ଆମର ତଦନ୍ତ କରି ଯାଇନାହାନ୍ତି କହୁନ ତଦନ୍ତ କରି ଯାଇନାହାନ୍ତି କ'ଣ ଏଇଠୁ କେହି ଯାଇନାହାନ୍ତି ତଦନ୍ତ କରି ଆଉ ଅଫିସ୍ ପଞ୍ଚାୟ ଆଉ ଚାଷ ଜମିକି ଭଲ ସାର୍ ଦେଖି ରଖୁନ ଲଗେଇକି ରଖୁନ ଜାଗା କହିବେ ଯେଉଁ ଅଦିନିଆ ବର୍ଷା କ'ଣ ସବୁ କ୍ଷୟକ୍ଷତି ହେଇଥିଲା ଏବଂ ବିଭାଗ ପକ୍ଷରୁ କ'ଣ ତଦନ୍ତ କରାଯାଇଥିଲା? ଧାନ ତ ସବୁ ଗଦା ହେଇଗଲା ଆଉ ବିରି ଚଣା ସବୁ ନଷ୍ଟ ହେଇଗଲା ଆଉ ତ କେହି ଆରାଇ ନାହିଁ ତହସିଲ ନାହିଁ କେହି ବିଲ ଉପରକୁ ତଦନ୍ତ କରିବା ଯାଇନାହାନ୍ତି। କ'ଣ ଦାବି କରୁଛୁ? ଆମର କ୍ଷତିପୂରଣ ସରକାର ଯଦି ଦଅନ୍ତେ ଦାବି କରୁଛୁ ସରକାର ଦେବା ପାଇଁ। କ'ଣ କ୍ଷତିପୂରଣ ଦେବେ? କ'ଣ କ'ଣ ଦେବେ? ସେ ଏକର ପିଛା 20,000 ଦେବେ, ଋଣ ଛାଡ଼ କରିବେ, ଆଉ ପିଲାଙ୍କର ସ୍କୁଲର ଫିସ୍ ଛାଡ଼ କରିବେ, ଇଲେକ୍ଟ୍ରିକ୍ ଛାଡ଼ କରିବେ, ଖଣ୍ଡନ ଛାଡ଼ କରିବେ। କିନ୍ତୁ ଏପଟେ ଯେଉଁ ଦିଆହେଇଛି ମିଲର ଯେମିତି ଧାନ ଠିକ୍ ସେ ନେବ ମଣ୍ଡି ହିସାବରେ। କିନ୍ତୁ ସରକାର ଘୋଷଣା କରୁଛନ୍ତି ଯେ ଘୋଷଣା ହେବ ପ୍ରକୃତରେ କେହି ଯାଇନାହାନ୍ତି ମାନେ ବସିକି ଗୋଟେ ସବୁ ରୋଡ଼ ଉପରେ ଗାଡ଼ିରୁ ଓହ୍ଲେଇବାର ନାହିଁ। ସାଥୀ ବିଶ୍ୱନାଥ ମହାପାତ୍ରଙ୍କ ନାମ ମୁଁ ପ୍ରସ୍ତାବ ଦେଉଛି। ଏ ପ୍ରସ୍ତାବକୁ ମୁଁ ଅନ୍ତର ସହ ସମର୍ଥନ କରୁଛି। এই ডেলিগেশন বর্তমান যাবে জেলাপাল দায়ীপত্র দেওয়া সে দাবিপত্র আমার দেওয়া আমার কৃষক সভার জেলা সভাপতি সাথী গোলক বিহারী মুদুলি, সম্পাদক সাথী হরিশচন্দ্র মিশ্র, অন্যতম সাথী নয়াগড়